ଆଜିର ଏହି ଚତୁର୍ଥ ଶ୍ରେଣୀ ସାମାଜିକ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପଢ଼ିବା ସ୍ଥାନୀୟ ସ୍ୱାୟତ୍ତ ଶାସନ। ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ାଯାଇଥାଏ। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ବା ପୌର ପରିଷଦ ଥାଏ। ନା, ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ ହୋଇଥାଏ। କେତେ ଗୁଡ଼ିଏ ଛୋଟ ଛୋଟ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ପ୍ରତି ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। ଗ୍ରାମ ପଞ୍ଚାୟତର ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। 18 ବର୍ଷ ବା ତହିଁରୁ ଅଧିକ ବୟସର ଲୋକ ସିଧାସଳଖ ଭାବେ ଭୋଟ ଦେଇ ଜଣେ ସରପଞ୍ଚକୁ, ନିଜ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କୁ ନିର୍ବାଚିତ କରିଥାନ୍ତି। ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନାଏବ ସରପଞ୍ଚ ରୂପେ ମନୋନୀତ କରନ୍ତି। ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ ଅଟନ୍ତି ଏବଂ ସେ ପଞ୍ଚାୟତର ବୈଠକରେ ସଭାପତିତ୍ୱ କରନ୍ତି। ତାଙ୍କ ଅନୁପସ୍ଥିତିରେ ନାଏବ ସରପଞ୍ଚ ସମ କାର୍ଯ୍ୟ ତୁଲାଇଥାନ୍ତି। ଆମେ ଜାଣିଛେ ନା ନାଇଁ, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ହିଁ ଭୋଟ ଦେଇ ନିଜ ମନପସନ୍ଦର ପ୍ରତିନିଧି ବାଛିଥାନ୍ତି। ଆମେ ଜାଣିଛେ, ସରପଞ୍ଚଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରତି ପଞ୍ଚାୟତରେ ଜଣେ ସମ୍ପାଦକ ଥାନ୍ତି ଏବଂ ସେ ସମ୍ପାଦକ ହେଉଛନ୍ତି ଜଣେ ସରକାରୀ କର୍ମଚାରୀ। ଆଚ୍ଛା, ଏବେ ଦେଖ, ଗ୍ରାମ ପଞ୍ଚାୟତ, ତାଙ୍କ ତଳୁ କିଏ ରହିଲେ? ନାଏବ ସରପଞ୍ଚ, ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନେ ଗ୍ରାମ ପଞ୍ଚାୟତ ସଦସ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାଧ୍ୟତାମୂଳକ ଏବଂ ଆଉ ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ। ସେଗୁଡ଼ିକ ଦେଖିବା। ଦେଖ, ସେଗୁଡ଼ିକ କ'ଣ ଅଛି। ବାଧ୍ୟତାମୂଳକରେ ପାନୀୟ ଜଳର ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଗ୍ରାମ ରାସ୍ତାର ମରାମତି ଓ ନିର୍ମାଣ, ଗ୍ରାମ ପରିଷ୍କାର ପରିଚ୍ଛନ୍ନ ରଖିବା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା, ଏହିଭଳି ଅଛି। ସେହିଭଳି ଇଚ୍ଛାଧୀନ କାର୍ଯ୍ୟ ଗୁଡ଼ିକ କ'ଣ ଅଛି ନା, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ସମବାୟ ସମିତି ଗଠନ କରିବା, ପାଠାଗାର ସ୍ଥାପନ, ମାଛ ଚାଷ, କୁକୁଡ଼ା ଚାଷ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା କରି। ଆଉ ଗୋଟେ କ'ଣ ଅଛି ନା, ରାସ୍ତା କଡ଼ ଗ୍ରାମାଞ୍ଚଳରେ ବୃକ୍ଷାରୋପଣ। ସେହିଭଳି ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ ନା, ଚେୟାରମ୍ୟାନ୍ କୁହାଯାଏ। ସେହିଭଳି ପୌର ପରିଷଦର ମଧ୍ୟ ଦୁଇ କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଥିରେ ମଧ୍ୟ ଇଚ୍ଛାଧୀନ ଓ ବାଧ୍ୟତାମୂଳକ କାର୍ଯ୍ୟ ଅଟେ ଏବଂ ସେଗୁଡ଼ିକ ଲେଖା ଅଛି। ଦେଖ, ପାନୀୟ ଜଳ ପାଇଁ କୂଅ, ନଳକୂଅ, ପାଣି ପାଇପ୍ର ବ୍ୟବସ୍ଥା। ଦେଖ, ଏବେ ଗୋଟେ ପ୍ରଶ୍ନ ଅଛି ନା, ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ ସେହି ପୌର ପରିଷଦର ନାମ କ'ଣ ନା, ନଗରପାଳିକା ବା ମ୍ୟୁନିସିପାଲିଟି। ହଁ ନା ନାଇଁ? ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ ନା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଆଉ ଦୁଇଟା ଅଛି କ'ଣ ନା, ରାଉରକେଲା ଓ ସମ୍ବଲପୁର। ଏ 5ଟି ହେଉଛି ଆମ ରାଜ୍ୟର ମହାନଗର ନିଗମ। ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାରେ ସଭାପତିତ୍ୱ କରନ୍ତି? କିଏ କରନ୍ତି ନା, ଉପନଗରପାଳ ତା ନଗରପାଳଙ୍କ ଅନୁପସ୍ଥିତିରେ ପୌରସଭାରେ ସଭାପତିତ୍ୱ କରନ୍ତି। ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି ନା, ଆମର ମହାନଗର ନିଗମର କମିଶନର ବୁଝନ୍ତି। କେଉଁ କାର୍ଯ୍ୟ ନା, ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକ। ଏଠି ଦେଖ, କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। କ'ଣ ଦେଇଛି ନା, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର କ'ଣ କିଏ ଅଛନ୍ତି? ସରପଞ୍ଚ। ତା ତଳକୁ କିଏ ଅଛନ୍ତି? ନାୟବ ସରପଞ୍ଚ। ଏବଂ ତାପରେ କ'ଣ ଅଛନ୍ତି ନା, ୱାର୍ଡ଼ ମେମ୍ବର। ଆମକୁ ସେ ଶୂନ୍ୟ ସ୍ଥାନରେ ଏ ଦୁଇଟି ତୁମ ବହିରେ ଲେଖିବ ତମେ। ତାପରେ ଦେଖ, ଏନ୍ଏସି। ଏନ୍ଏସିରେ କିଏ ଅଛନ୍ତି ନା, ତାଙ୍କ ପ୍ରତିନିଧିକୁ କାଉନସିଲର କୁହାଯାଏ। ଆଉ ଦୁଇଟି ଶୂନ୍ୟ ସ୍ଥାନ ଦେଖ, କ'ଣ ହେବ ନା, ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍। ଏ ତିନୋଟି ଦୁଇଟି ଶୂନ୍ୟ ସ୍ଥାନ ପୂରଣ କରରେ ଲେଖିବା। ସେହିଭଳି ଦେଖ, ମହାନଗର ନିଗମର କିଏ ନା, ମେୟର, ଡେପୁଟି ମେୟର ଏବଂ କର୍ପୋରେଟର। କିଏ କିଏ? ମେୟର, ଡେପୁଟି ମେୟର ଆଉ କର୍ପୋରେଟର ଲେଖିବା। ସହରାଞ୍ଚଳର ଉନ୍ନତି ପାଇଁ କ'ଣ ଥାଏ ନା, ପୌର ସଂସ୍ଥା ଥାଏ। ଦେଖ ନା, ବି ଡ଼ି ଓ ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। 10,000ରୁ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। କେତେରୁ? 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ। ଏଠି ଦେଖ, ତୁମେ ତୁମ ଅଞ୍ଚଳର କେଉଁ କାମ ପାଇଁ କେଉଁଠିକି ଯିବ ତୀର ଚିହ୍ନ ଦେଇ ଚିହ୍ନାଅ। ଏଠି ସବୁ ତୀର ଚିହ୍ନ ଦିଆହେଇଛି। ଘର ଆଗରେ ଜମିଥିବା ଅଳିଆ ଆବର୍ଜନା ସଫେଇ ପାଇଁ କେଉଁଠିକି ଯିବ ନା, ମ୍ୟୁନିସିପାଲିଟି ପାଇଁ ପାଖକୁ ଯିବ। ମାଛ ଚାଷ ପାଇଁ ଋଣ କେଉଁଠି ଆଣିବ ନା, ଗ୍ରାମ ପଞ୍ଚାୟତ। ଜନ୍ମ ମୃତ୍ୟୁ ପଞ୍ଜୀକରଣ ଗ୍ରାମ ପଞ୍ଚାୟତ। ସାଇକେଲର ଟିକସ ଦେବା, ଏସବୁ ହେଉଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ।